ସମସ୍ତଙ୍କୁ ନମସ୍କାର। ଆସନ୍ତୁ ଆଜି ଶୁଣିବା ଗୁରୁ ଦିବସ ଉପଲକ୍ଷେ ଏକ ଭାଷଣ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ବାସ୍ତବରେ ଈଶ୍ୱରଙ୍କୁ ତ ଆମେ ପ୍ରାର୍ଥନା କରୁ ନିଜର ଅଜ୍ଞାନତା ଦୂର ପାଇଁ, ତାଙ୍କଠୁ କେବଳ ଆଶା ରଖୁ ଯିଏକି ଅଦୃଶ୍ୟ, କିନ୍ତୁ ଈଶ୍ୱରଙ୍କ ଦୂତ ଭଳି ଯିଏ ଆମ ପାଖେ ପାଖେ ସର୍ବଦା ରହି ଆମର ସମସ୍ତ ଅଜ୍ଞାନ ରୂପୀ ତମସାକୁ ନିମିଷକେ ହରଣ କରି ଜ୍ଞାନର ରୁଦ୍ଧିମନ୍ତ ଆଲୋକ ଦେଖାଇ ଦିଅନ୍ତି, ସେ ହିଁ ଗୁରୁ। ପିତାମାତା ସନ୍ତାନଟିର ଆଦ୍ୟ ଗୁରୁ ସତ୍ୟ, ପରନ୍ତୁ ପିଲାଟିର ନୈତିକ, ବୌଦ୍ଧିକ, ସାମାଜିକ, ଗୋଟିଏ ଶବ୍ଦରେ କହିବାକୁ ଗଲେ ସର୍ବାଙ୍ଗୀନ ବିକାଶ ପଛରେ ଏକ ଶିକ୍ଷକ ବା ଗୁରୁର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ପିଲାଟିଏ ଅଜ୍ଞାନର କାଦପିଣ୍ଡୁଳା ହୋଇ ବିଦ୍ୟାଳୟକୁ ଯାଏ, ହେଲେ ଶିକ୍ଷକ ବା ଗୁରୁଟିଏ ତାକୁ ଜ୍ଞାନର କୌଶଳ ପ୍ରୟୋଗ କରି ଏକ ସୁନ୍ଦର ସୁଦକ୍ଷ ଜ୍ଞାନର ମୂର୍ତ୍ତିରେ ପରିଣତ କରିଦିଅନ୍ତି। ତେଣୁ ଏହି ମହାନ ଗୁରୁମାନଙ୍କ ସମ୍ମାନାର୍ଥେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସକୁ ସମସ୍ତ ଶିଷ୍ୟଗଣ ଗୁରୁ ଦିବସ ରୂପେ ପାଳନ କରିଆସୁଛନ୍ତି। ଆଜିର ଏହି ମହାନ ଦିବସ ଆମକୁ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ ବିଷୟରେ ବୁଝେଇବାକୁ ଚେଷ୍ଟା କରେ, ଯାହା ପୁରାଣ ଯୁଗରେ ଖୁବ୍ ସୁନ୍ଦର ଭାବରେ ଥିଲା। ତେଣୁ ଆମେ ଏ ଦିବସର ଗୁରୁତ୍ୱ ବୁଝି ଗୁରୁଙ୍କୁ ସମ୍ମାନପୂର୍ବକ ତାଙ୍କର ସମସ୍ତ ଆଦେଶ ଓ ଉପଦେଶ ମାନି ଜଣେ ଜଣେ ସୁଦକ୍ଷ ମଣିଷରେ ପରିଣତ ହୋଇ ତାଙ୍କର ଗାରିମାକୁ ବଜାୟ ରଖିବା। ଏତିକି କହି ମୁଁ ଆଜିର ଏ ବକ୍ତବ୍ୟ ଏଇଠି ସମାପ୍ତ କରୁଛି।